ଜୟ ଜଗନ୍ନାଥ। ମୁଁ କାନନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ପିଆଜ ତରକାରୀ। ଆସନ୍ତୁ ଦେଖିନେବା ଆଜିର ରେସିପି। ପିଆଜ ତରକାରୀ ବନାଇବା ପାଇଁ ମୁଁ ଏଠି 10-12ଟି ଛୋଟ ସାଇଜ୍ର ପିଆଜକୁ ଫାଳ କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ପେଷ୍ଟ କରି ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। କିଛି ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି। ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ରଖିଛି। 2 ବଡ଼ ଚାମଚ ଦହି ନେଇଛି। ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ଦହିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୋଳେଇ ରଖିବା। ଏଠି ଗ୍ୟାସରେ ମୁଁ ଗୋଟେ କଢ଼େଇକୁ ଗରମ କରି ନେଇଛି। ଏବେ ଆମେ ଏଥିରେ 2 ଚାମଚ ତେଲ ପକାଇବା। ତେଲ ଆମର ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ଅଳ୍ପ ଭାଜି ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ କଷି ନେବା। ଆମର ଏଠି ଗୋଟେ ମିନିଟ୍ ହୋଇଯାଇଛି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼େଇ ଟମାଟୋକୁ ସିଝିବାକୁ ଦେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଯାଇଛି। ମସଲା ମଧ୍ୟ ଭଲ ଭାବରେ କଷି ହୋଇ ତେଲ ସେପାରେଟ୍ ହୋଇଯାଇଛି। ଏବେ ଆମେ ଏଥିରେ ପିଆଜ ପକାଇବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ନେବା। ଲିଡ୍ ବନ୍ଦ କରି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ସିଝିବାକୁ ଦେବା। ଆମର ଏଠି 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପିଆଜ ମଧ୍ୟ ଅଧା ସିଝି ଆସିଛି। ଏବେ ଆମେ ଏଥିରେ ଗୋଳାଇ ରଖିଥିବା ଦହିକୁ ପକାଇବା। ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଅଧ କପ୍ ପାଣି ଦେବା। ଭଲ ଭାବରେ ଗୋଳାଇ ଫୁଟିବାକୁ ଦେବା। ପାଣି ଦେଇସାରିବା ପରେ ତରକାରୀ ଦେଖନ୍ତୁ, ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଘୋଡ଼ଣୀ ବନ୍ଦ କରି 5 ମିନିଟ୍ ପିଆଜକୁ ସିଝିବାକୁ ଦେବା। ଆମର 5 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପିଆଜ ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପିଆଜ ତରକାରୀ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।